Hello students, welcome to the English class. This is correct the error for plus two arts, commerce and science. Very important. Remember why I am telling. Since the last few years, I observed most of the correct the error coming associated from English 3 and 4. And English 2 to 2022 reported. So here met part of three questions. ଚିତ୍ର କରେକ୍ଟ ଥିବ ବହିରେ ଆଙ୍କେ ଭୁଲ କରିକିରି ଏସିଥିଲେ କାଟି ଦେଇକିରି ଇଡ଼ି ଲଗେଇ ଦେଇକିରି କେନ୍ଥିଲେ କୁଡ଼ କରିଦେଇକିରି ଇନ୍ଥିଲେ ଅନ୍ କରିଦେଇକି କ୍ୱଶ୍ଚିନ୍ ଦେଉଛନ୍ତି ରାଇଟ୍ ତେଣୁ ମୁଁ କହିବା ପେଜ୍ ଗୁଡ଼ିକ ଆଉ କ୍ୱଶ୍ଚିନ୍ ଉପରେ ସିରିୟସ୍ଲି ଷ୍ଟଡି କରିକି ସେ ବହି ସେ ପେଜ୍ ଯାଇକି ଟିକିଏ ଅନୁମାନ ରଖିତ ଆନ୍ସର୍ ଉପରେ ପିଲାମାନେ କାହିଁକି କହୁଛି ବୁଝ କିଏ ବି ତୁମକୁ ଡାଇରେକ୍ଟ କହିଦେବନି ପିଲାମାନେ ଏଇ ପେସେସ୍ଟା ପରୀକ୍ଷାରେ ଆସୁଛି ଯାଇକି ତୁମେ କରିଦିଅ ବୋଲିକି ରାଇଟ୍ ହିଣ୍ଟସ୍କୁ ଜାଣିପାରିବା ଦରକାର ହିଣ୍ଟସ୍କୁ ଆପ୍ଲାଏ କରିବା ଦରକାର ଚାଲାକି ପିଲା ହେଇକି ତୁମେ ସେଇ ହିସାବରେ ଏ ପେଜ୍ ଗୁଡ଼ାକ ଷ୍ଟଡି କର ଦଶକୁ ଦଶ ମାର୍କ ମିଳିଯିବ ପିଲାଙ୍କୁ ରାଇଟ୍ ମୁଁ ବହୁତ ବର୍ଷ ଏଇଟା ଦେଖିଲା ପରେ ତୁମକୁ ଏବେ ଏକ୍ସପିରିଏନ୍ସଟା ସେୟାର କରୁଛି ଦେଖ ଏ କ୍ୱଶ୍ଚିନ୍ଟା କରେକ୍ଟ ଦି ଏରର୍ ବୁକ୍ ଫୋର୍ ପେଜ୍ 148 ନମ୍ବର 9 ଚାରି ନମ୍ବର ବହିର 148 ପେଜ୍ର 9 ନମ୍ବରକୁ ଯିବ ଆଇଁର କୋ ହେଲେ ପାର୍ଟ ତୁମ ପରୀକ୍ଷାରେ ଆସିଯାଇପାରେ ଆସିଯାଇପାରେ ସେଠି ଠିକ୍ ଅଛି ବହିରେ ଏମାନେ ଭୁଲ କରିଦେବେ କେମିତି ଭୁଲ କରିଦେବେ ଆଉ ତୁମକୁ କରେକ୍ଟ ଦି ଏରର୍ ଦେବେ ମୁଁ ସେଟା ଏବେ ଦେଖାଉଛି ଦେଖ ମୁଁ ଭୁଲ କରିକି ଲେଖିଛି ରାଇଟ୍ ଆନ୍ସର୍ ହେଲେ କେଉଁଠି ଅଛି ତୁମର ସେ ପେଜ୍ରେ ଅଛି ବହିରେ ମୁଁ ଏବେ ସେ ବହିରୁ ଦେଖିକିରିକା ଆନ୍ସର୍ କରିକି ତୁମକୁ ବତେଇବି ପୁରା ଟିକ୍ ଆଉ ମୁଁ ଦେଉଥିବା ସିଗ୍ନାଲ୍ସକୁ ଫଲୋ କର ପିଲାମାନେ ଫୁଲ୍ ବେନିଫିଟ୍ ପାଇବ ପରେ ଜାଣିବ ସେଠି ଷ୍ଟାର୍ଟ ଦେଖ ଦେର୍ ଇଜ୍ ଏ ଡେଡ଼ଲି ଏନିମି ହେଲା ନା ହଁ ଦେର୍ ଇଜ୍ ଏ ଡେଡ଼ଲି ଏନିମି 1 ମିନିଟ୍ ରେଡ଼ି ଷ୍ଟୁଡେଣ୍ଟସ୍ ଏବେ ଦେଖ ଦେର୍ ଇଜ୍ ଏ ଛାଡ଼ିଦେଲା ଡେଡ଼ଲି ଏନିମି ବେନିଥ୍ ଆୱାର୍ ଫିଟ୍ସ ଏସ୍ ଭୁଲ ପିଲା ଆୱାର୍ ଫିଟ୍ ଯୋଡ଼ି ହେଲେ ଏସ୍ ଲାଗିବନି ନାଇଁ ଏଠି ଫିଟ୍ ରେସ୍ ଲାଗେ ନାହିଁ ନେକ୍ସଟ ଦେଖ ହ୍ୱିଚ୍ ସ୍ପେୟାର୍ସ ନୋ ୱାନ୍ ଆଣ୍ଡ ରିକଗ୍ନାଇଜେସ୍ ନୋ ନ୍ୟାସନାଲ୍ ବାଉଣ୍ଡ୍ରି ଆଇଏଏସ୍ ହେବ ପିଲା ତୁମେ ଯାଇକି ସେ ବହିର ପେଜ୍ ଦେଖିପାର ନେକ୍ସଟ ଦେଖ ଦିସ୍ ଏନିମି ଇଜ୍ ଦି ଆର୍ଥ ଇଟ୍ ସେଲ୍ଫ ଦି ଆର୍ଥ ଦି ଛାଡ଼ ଦେଇଛି କାହିଁକି ୟୁନିକ୍ ଅବଜେକ୍ଟରେ ଆମେ ପଢ଼ିଛେ ଆମର ଯେଉଁଟା ଗୋଟେକା ଥିବ ସୂର୍ଯ୍ୟ ଗୋଟେକା ସୂର୍ଯ୍ୟ ଥିଲେ କ'ଣ ଲାଗିବ ଦି ଗୋଟେକା ମୁନ୍ ଥିଲେ କ'ଣ ଦି ଗୋଟେକା ଆର୍ଥ ଆମର ଅଛି ନା ନାହିଁ ପିଲାମାନେ ତେଣୁ ଗୋଟେ ଦି ଆର୍ଥ ୟୁନିକ୍ ଅବଜେକ୍ଟ ବୋଲିବେ ତେଣୁକରି ସେଠି ଆର୍ଟିକାଲ ଦି ଲଗେଇବା ଅଛି ସତଲ ଦି ଲଗେଇ ଦିଅ ହ୍ୱିଚ୍ ଅକେଜନାଲି ଗ୍ରୋସ୍ ଟାୟାର୍ଡ଼ ବାଇ ଦେଖ ପ୍ରିପୋଜିସନ୍ ଭୁଲ ଦେଲା ପିଲାମାନେ ଟାୟାର୍ଡ଼ ହବ ଏଇଟା ଭୁଲ ଟାୟାର୍ଡ଼ ଆଫ୍ ବିଙ୍ଗ ଟ୍ରାମ୍ପଲ୍ଡ ଠିକ୍ ଅଛି ଏଇଟା ଆୱାର୍ ଫିଟ୍ ଏଇଟା ଠିକ୍ ଅଛି ଏସ୍ ଲାଗିବନି ଆଣ୍ଡ ୱେଟ୍ସ ଏତ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନା ନାହିଁ ପିଲାମାନେ ତେଣୁକରି କ୍ରିୟାରେ ଏସ୍ ଲାଗିବ ୱେକ୍ସ ହେଲେ ଏଣ୍ଡର ଏପଟେ ଯଦି ଏସ୍ ଲାଗିବା କ୍ରିୟା ଅଛି ବୋଲେ ଏପଟେ ଥିବା କ୍ରିୟାରେ ମଧ୍ୟ ଏସ୍ ଲାଗିବା ଅଛି ତେଣୁକରି ଲାଗିଛି କି ନାହିଁ ନାହିଁ ଲାଗିନି ସେକ୍ସ ଏସ୍ ଲଗେଇବା ଅଛି ପିଲାମାନଙ୍କୁ ସୋ ଏଇଟା ତ ମୁଁ ତୁମକୁ ବତେଇ ଦେଇକିରି ଆର୍ଟିକଲ ମିଷ୍ଟେକ୍ ସେ ଟେନ୍ସର ଏସ୍ ଏସ୍ ସିଙ୍ଗୁଲାର ପ୍ଲୁରାଲ ପ୍ରିପୋଜିସନ୍ ମିଷ୍ଟେକ୍ ଆଣ୍ଡ ଅଦର ଭର୍ବ ମିଷ୍ଟେକ୍ସ ଗୁଡ଼ାକ ମୁଁ ତୁମକୁ କହିଲି ତୁମେ ବହୁତ ଲଙ୍ଗ ପ୍ୟାରାଗ୍ରାଫ ଅଛି ମୁଁ ଫାଷ୍ଟ ପାର୍ଟଟା କଲି ଆଉ ଗୋଟେ ଦିନ ଆଉ ଗୋଟେ ପାର୍ଟ କରିବି ନହେଲେ ଆଉ ଗୋଟେ ଯେଉଁ ପ୍ୟାରାଗ୍ରାଫ ମୁଁ ଗେସ୍ କରିଛି ବୋର୍ଡ ପରୀକ୍ଷା ପାଇଁ 2023 ପାଇଁ ସେଇଟା ଛାଡ଼ିବି ସେମିତି କିନ୍ତୁ ରିମାଇନିଂ ପର୍ସନ୍ ଉପରେ ତୁମେ ଧ୍ୟାନ ଦେଇଦେଇଥ ତେଣୁ ମୁଁ ବୁକ୍ ନମ୍ବର ପେଜ୍ ନମ୍ବର କହିଦେଉଛି ଇଂଲିଶ ଫୋର୍ ପେଜ୍ 148 ନମ୍ବର 9 ଡୋଣ୍ଟ ମିସ୍ ବାଏ